ସଡ଼କ ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ସେ ସଭାକୁ ଆସିକି ସିଧାସଳଖ ଭାବରେ ସେ ସଭାସ୍ଥଳକୁ ପହଞ୍ଚିସାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ତାଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସିଧାସଳଖ ଭାବରେ ଏଠି ଦେଖିପାରୁଥିବେ ଦୃଶ୍ୟ ଆପଣ ତାଙ୍କ ସହିତ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ଏବଂ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ ସେ ମଧ୍ୟ ଆସିକି ସେଠି ପହଞ୍ଚିବେ ଏବଂ ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଅର୍ଗସ ମାଧ୍ୟମରେ ଦେଖିପାରୁଥିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିକି ସିଧାସଳଖ ଭାବରେ ସଭାସ୍ଥଳକୁ ଆସିକି ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କୁ ହାତ ହଲେଇକି ବା ହାତ ଦେଖେଇକି ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛନ୍ତି ଏବଂ ସବୁ ପୁରାପୁରି ଭାବରେ ସଭାସ୍ଥଳରେ ଜୟ ଜଗନ୍ନାଥର ନାରା ବର୍ତ୍ତମାନ ଲାଗୁଛି। ଯେହେତୁ ମୁଖ୍ୟ ଅତିଥି ସମ୍ମାନିତ ଅତିଥି ଆସିକି ପହଞ୍ଚି ସାରିଛନ୍ତି, ଆପଣ ସଭାରେ ଦୃଶ୍ୟ ଦେଖିପାରୁଥିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଡକ୍ଟର ପ୍ରତିଭା ରାୟ ବା ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟଙ୍କୁ ସେ ସଭାସ୍ଥଳକୁ ଆଣିଛନ୍ତି ଏବଂ ସେ ମଧ୍ୟ ତାଙ୍କର ଆସନ ଗ୍ରହଣ କରିବେ ଏବଂ ସବୁ ଅତିଥିଗଣ ବନ୍ଧୁଗଣ ସମସ୍ତେ ଆସିକି ଉପସ୍ଥିତ ହୋଇଛନ୍ତି ଏବଂ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଆଉ କିଛି ସମୟର ଅପେକ୍ଷା ରହିଛି, କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ ଏବଂ ଏଥିପାଇଁ ଆପଣ ଦେଖୁଥିବେ ପୁରାପୁରି ଭାବରେ ସଭା ପ୍ରସ୍ତୁତ ହୋଇକି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗଣତନ୍ତ୍ରର ସମ୍ପାଦକ ତଥା କଟକ ସାଂସଦ ଡକ୍ଟର ରହିଛନ୍ତି ଭତରି ମତାବ ଏବଂ ତା ସହିତ ତାଙ୍କ ସହ ଅତିଥି ତାଙ୍କର ଅଧିକାରୀ ସମସ୍ତେ ଆସିକି ଏଠି ଉପସ୍ଥିତ ବର୍ତ୍ତମାନ ରହିଛନ୍ତି। ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ ସେ ମଧ୍ୟ ଆସିକି ଉପସ୍ଥିତ ହୋଇଛନ୍ତି। ତ ସଭା ପ୍ରସ୍ତୁତ ହୋଇକି ରହିଛି, ଲୋକମାନେ ମଧ୍ୟ ପ୍ରସ୍ତୁତ ହୋଇକି ରହିଛନ୍ତି, ଅତିଥିମାନେ ମଧ୍ୟ ପ୍ରସ୍ତୁତ ହୋଇକି ରହିଛନ୍ତି। ସମସ୍ତେ ଜୟ ଜଗନ୍ନାଥ ନାରା ଆରମ୍ଭରୁ ମଧ୍ୟ ଲଗାଇଲେ ଏବଂ ତା ସହିତ ଶାହା ଆସିଲେ, ଆସିକି ଲୋକମାନଙ୍କୁ ମଧ୍ୟ ଗୋଟେ ନା ଗୋଟେ ହାତ ଦେଖାଇଲେ ଏବଂ ସମସ୍ତେ ତାଙ୍କୁ ଭବ୍ୟ ସ୍ୱାଗତ କଲେ ଜୟ ଜଗନ୍ନାଥ ନାରା ଲଗାଇକି ଶକ୍ତିଶାଳୀ। ବିସ୍ତୃତ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ସଭାକୁ ଅପେକ୍ଷା ଥିଲା, ଯେଉଁଟା ମୁଖ୍ୟ ଗସ୍ତର କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସେ ସଭା ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସର ଇଏ ଉଦ୍ଘାଟନୀ ସମାରୋହ ଆପଣ ଦେଖୁଛନ୍ତି। ଏଥିରେ ମୁଖ୍ୟ ଅତିଥି ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପୁରା ଖଚାଖଚ ଭର୍ତ୍ତି ହୋଇଛି। ଦର୍ଶକଙ୍କ ମଧ୍ୟରେ ଇଏ ହେଉଛି ଇଣ୍ଡୋର ଷ୍ଟାଡିୟମ କଟକର, ଆପଣ ତାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ପୁରା ଜନସାଧାରଣରେ ଭର୍ତ୍ତି ହୋଇଛି ଇଣ୍ଡୋର ଷ୍ଟାଡିୟମ। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କେତେ ଉତ୍ସାହିତ ଅଛନ୍ତି ଶୁଣିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ, ଏବଂ ସେଥିପାଇଁ ଲୋକମାନେ ଆସିଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ବର୍ତ୍ତମାନ ସମ୍ବର୍ଦ୍ଧନାର ପର୍ବ ଚାଲିଛି, ଉତ୍ତରୀୟ ଦେଇ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଉଛି, ପ୍ରଥମେ ଗୃହମନ୍ତ୍ରୀଙ୍କୁ, ତାପରେ ମୁଖ୍ୟମନ୍ତ୍ରୀଙ୍କୁ, ଏବଂ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ପୁଷ୍ପଗୁଚ୍ଛ ଦିଆଗଲା, ବର୍ତ୍ତମାନ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଉଛି। ଆପଣ ଦେଖୁଛନ୍ତି, ଏ ହେଉଛି ତା'ର ସିଧା ଚିତ୍ର ଏବଂ ସଭା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶିଷ୍ଟ ସାହିତ୍ୟିକା ପଦ୍ମଭୂଷଣ ପ୍ରତିଭା ଡକ୍ଟର ପ୍ରତିଭା ରାୟ ଏବଂ ପ୍ରଜାତନ୍ତ୍ରର ସମ୍ପାଦକ ତଥା କଟକ ସାଂସଦ ଡକ୍ଟର ଭର୍ତ୍ତୃହରି ମହତାବ ସମସ୍ତେ ମଞ୍ଚାସୀନ ଅଛନ୍ତି।